ଏଥକୁ ଉପାୟ କହିବ କିପରି ସନ୍ତାନ ମିଳିବ ଜ୍ୟୋତିଷ କହନ୍ତି ରାଜନ ଯମ ଯଦି ହେବେ ପ୍ରସନ୍ନ ଜ୍ୟୋତିଷ କହନ୍ତି ଯାହା କହୁଛି ଶୁଣ ସାଇ କଥା ମେସେଜ ର ଯମଙ୍କର ପ୍ରିୟ ସାଟି ପାଟ ସତର ନାଟି ରାଣୀ ଯଦି ଓଷା କରିବେ ନିଶ୍ଚୟ ସନ୍ତାନ ଲଭିବେ ରାଣୀ ଯେ ବାଟ ଓଷା କଲେ ଭକ୍ତିରେ ଯମକୁ ପୂଜିଲେ ଅପୁତ୍ରିକ ଦୋଷ ତାଙ୍କର ହଟିଗଲା ହେଲେ ଉଦ୍ଧାର କୋଳେ ଖେଳିଲା ପୁତ୍ର ଧନ ଦେଖି ରାଜା ରାଣୀ ପ୍ରସନ୍ନ ପୁତ୍ରର ଯେ ନାମକରଣ ରଖିଲେ ରାଜା ବୀରସେନ ବୀରସେନ ବଢି ଚାଲିଲା ଶପଥ ବରଷ ହୋଇଲା ପୁତ୍ର ସ୍ନେହୀ ହୋଇ ବାତୁଳି ଓଷା କଥା ଦେଲେ ପାଶରି ମଣିଷ ଅଟେ ସ୍ୱାର୍ଥପର ସ୍ୱାର୍ଥ ସରିଲେ କି କାହାର ରାଣୀ ଲୀଳାବତୀ ସେପରି ଓଷା କଥା ଗଲେ ପାଶରି ଧର୍ମରାଜ ଦେଖି ଏ କଥା ଶିକ୍ଷା ଦେବାକୁ କଲେ ଚିନ୍ତା ବିଦ୍ୟା ଲାଭ ପାଇଁ କୁମର ଯିବା ବେଳେ ଗୁରୁଙ୍କ ଘର ବାଟୁ ତାକୁ ହରି ଆଣିଲେ ଆଣି ଯମପୁରେ ରଖିଲେ ଚର୍ମ ଦଉଡ଼ିରେ ବାନ୍ଧିଣ ପୁତ୍ରକୁ ଦେଲେ ଯେ କଷଣ ଏହା ଦେଖି ଯମଙ୍କ ମାତା ପୁତ୍ର ପାଇଁ ବଢିଲା ଚିନ୍ତା କେତେ କୋମଳ ଏ କୁମର ନିଶ୍ଚୟ ହେବ ଯମ ଆହାର କିପରି ଏହାକୁ ରଖିବେ ତା ମାତାକୁ ଫେରାଇ ଦେବେ
ତୋର ଓଷା ପୁଣି କରିବ ଯମ ଧରି ବୀର ସେନକୁ ଆସିଲେ ମରତପୁରକୁ ବାଟରେ କହିଲେ ବୁଝାଇ ମାତାକୁ ତୋର ଦେବୁ କହି ବାଟ ଓଷା ଯଦି ଭୁଲିବ ପୁଣି ପୁତ୍ର କଷ୍ଟ ପାଇବ ବୀରସେନ ଫେରି ଆସିଟି ମାତାଙ୍କୁ କହେ ଗୋଟି ଗୋଟି ବାଟ ଓଷା ମା କରିବ ଯମଙ୍କୁ ସନ୍ତୁଷ୍ଟ କରିବ ନହେଲେ ପଡ଼ିବ ଜେରିଷ୍ଟ ପାଇବ ତୁମେ ପୁତ୍ର କଷ୍ଟ ରାଣୀ ଲୀଳାବତୀ ବୁଝିଲେ କ୍ଷମା କର ଧର୍ମ କହିଲେ ତୁମ୍ଭର ପୂଜାଟି କରିବି ଜୀବନେ କେଭେ ନ ଭୁଲିବି ପୁତ୍ରକୁ ମୋହର ରଖିବ ଯଶୋବନ ତୁମ ଉଡ଼ିବ ଯେ ଯମ ମୃତ୍ୟୁର ଦେବତା ସେହି ପୁଣି ଜୀବନ ଦାତା ଲୀଳାବତୀ କଲେ ଓଷାଟି ସୁଖରେ କାଟିଲେ କାଳଟି ବାଟ ଓଷା ହେଲା ପ୍ରଖ୍ୟାତ ପୁତ୍ର ପାଇ କଲେ ଯେ ମାତ ପଣ୍ଡୁ ପୂର୍ଣ୍ଣିମା ପରେ ପରେ 3, 7, 9 ଦିନରେ ଏଥିରେ ବ୍ରତ ପଡ଼ଇ ଯମଙ୍କର ପୂଜା ହୁଅଇ ଅପୁତ୍ରିକ ନାରୀ ପୂଜିଲେ ସନ୍ତାନ ଲାଭ ହୋଇ ଯେ ଭଲେ ଯମଙ୍କର କୃପା ଦୃଷ୍ଟିରେ ରୋଗ ବ୍ୟାଧି ଯାଏ ଦୂରରେ ଅପମୃତ୍ୟୁ ଯେନ ଘଟାଇ ପୁତ୍ର ଲାଭ ପୁଣି ହୁଅଇ ବାଟ ଓଷାର ଯେ ବିଧାନ କହୁଛି ମନ ଦେଇ ଶୁଣ ଧର୍ମ ଦଣ୍ଡକୁ ଯିବଟି ହାତରେ ଆଙ୍କିବ ଯେ କୋଠି ବଜ୍ରମୂଳି ଗଛ ନେଇଣ ସେ ସ୍ଥାନ କରିବ ମାର୍ଜନ ମାଖିବ କଜ୍ଜଳ ସିନ୍ଦୁର ଓଷା କୋଠି କରି ସୁନ୍ଦର ଭୋଗ ବାଢ଼ିବ ଯତ୍ନ କରି ଆଖୁ ମୂଳା ଆଉ କଦଳୀ